ବ୍ୟାଟଲ ପାଇଁ ପ୍ରସ୍ତୁତ ବ୍ରଜରାଜ ନଗର। ପ୍ରାର୍ଥୀପତ୍ର ଦାଖଲ ବେଳେ ପତିଆରା ଦେଖାଇଲେ ପ୍ରାର୍ଥୀ। ଉପନିର୍ବାଚନରେ ବିଜୟର ଟ୍ରେନ୍ ଜାରି ପାଇଁ ବିଜେଡିର ପ୍ରୟାସ। ପ୍ରଚାର ମୈଦାନରେ ତିନି କେନ୍ଦ୍ରମନ୍ତ୍ରୀ ଦେଖାଇବେ ଦମ। ପୁରୁଣା ଗଡ଼ରେ କଂଗ୍ରେସର କ'ଣ ହେବ ପ୍ରଦର୍ଶନ? ବ୍ରଜରାଜନଗର ଉପନିର୍ବାଚନ ପାଇଁ ଝାରସୁଗୁଡ଼ାରେ ରାଜନୀତିର ତାତି। ପ୍ରାର୍ଥୀପତ୍ର ଦାଖଲ ବେଳେ ତିନି ଦଳର ଶକ୍ତି ପ୍ରଦର୍ଶନ। ବିଜେପି ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା। ସାଙ୍ଗରେ ଥିଲେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ସାଂସଦ ସୁରେଶ ପୂଜାରୀ, ଜୁଏଲ ଓରାମ, ଛତିଶଗଡ଼ର ରାୟଗଡ଼ ବିଜେପି ସାଂସଦ ଗୋମତୀ ସାଏ, ବିଧାୟକ ଜୟନାରାୟଣ ମିଶ୍ର, ଶଙ୍କର ଓରାମ, ଭବାନୀ ଭୋଇ, ନାଉରୀ ନାୟକ ପ୍ରମୁଖ। 2014ରେ ବ୍ରଜରାଜନଗରରୁ ବିଜୟ ଲାଭ କରିଥିଲେ ରାଧାରାଣୀ। 2019ରେ ବିଜେଡି ପ୍ରାର୍ଥୀ ସ୍ୱର୍ଗତ କିଶୋର ମହାନ୍ତିଙ୍କ ଠାରୁ ପରାସ୍ତ ହୋଇଥିଲେ ରାଧାରାଣୀ। ପୁଣି ବ୍ରଜରାଜନଗର ଦଖଲ ମିଶନରେ ବିଜେପି। ପ୍ରଚାର ମୈଦାନକୁ ଓହ୍ଲାଇବେ ତିନି କେନ୍ଦ୍ରମନ୍ତ୍ରୀ। ବ୍ରଜରାଜନଗରବାସୀ ସ୍ୱାଭିମାନୀ ବାସୀ ଅଞ୍ଚଳର ବିକାଶ ଚାହାନ୍ତି ଏବଂ ସେମାନେ ତାଙ୍କର ମା ମାଟି ପ୍ରତି ସମର୍ପିତ। ସେମାନେ ଯେହେତୁ ନିଜର କାମ ପାଇଁ ଅଞ୍ଚଳର ବିକାଶ ପାଇଁ ସେମାନେ ଭାରତୀୟ ଜନତା ପାର୍ଟିକୁ ହିଁ ସେମାନେ ବିଶ୍ୱାସ କରିଛନ୍ତି। ଜନମତକୁ ପ୍ରଭାବିତ କରିବା ପାଇଁ ଶାସକ ଦଳ ଚେଷ୍ଟା କରୁଛି, କିନ୍ତୁ ଲୋକ ଯେଉଁଭଳି ଭାବରେ ସଚେତନ ହୋଇଛନ୍ତି, ଯେଉଁ ମୋଦିଙ୍କର ଦୀର୍ଘଦିନର ଯେଉଁ ଯୁଗାନ୍ତକାରୀ ଯୋଜନା ଦୀର୍ଘ 8 ବର୍ଷ ଭିତରେ, ସେ ପିଇବା ପାଣିର କଥା ହଉ, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କଥା ହଉ, କି ଚାଷୀମାନଙ୍କର ବିହନଠୁ ବଜାର ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଯୋଜନାର କଥା ହଉ, ଲୋକ କେଉଁଠି ନା କେଉଁଠି ବଞ୍ଚିତ ହେଉଛନ୍ତି। ସେ ଦୃଷ୍ଟିରୁ ବିଜୁ ଜନତା ଦଳ ଭୋଟ ସମୟରେ ଯେଉଁ ଲଲିପପ୍ ଦେଇ ଭୋଟ ନେବାର ଚେଷ୍ଟା କରୁଛନ୍ତି, ଲୋକ ଏଥର ପ୍ରତ୍ୟାଖ୍ୟାନ କରିବେ। ବିଜେଡି ବି ପ୍ରାର୍ଥୀପତ୍ର ଦାଖଲ ବେଳେ ଦେଖାଇଛି ଦମ। ବିଜେଡି ପ୍ରାର୍ଥିନୀ ତଥା ପୂର୍ବତନ ବିଧାୟକ ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତାଙ୍କ ସହ ଥିଲେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ସହ 15ରୁ ଅଧିକ ବିଧାୟକ। ଉପନିର୍ବାଚନରେ ବିଜୟ ଟ୍ରେନ୍ ମିଶନରେ ବିଜୁ ଜନତା ଦଳ। 22 ବର୍ଷରେ ତଲସରା ଓ ଲକ୍ଷ୍ମୀପୁରକୁ ଛାଡ଼ି ବାକି ସବୁ ଉପନିର୍ବାଚନରେ ବିଜେଡି ବିଜୟ ଲାଭ କରିଛି। ସେପଟେ ସ୍ଥିତି ଜାହିର କରିବା ଚକ୍କରରେ କଂଗ୍ରେସ। 2000ରୁ ଲଗାତାର ତିନି ଥର ବ୍ରଜରାଜନଗରରୁ ବିଜୟ ଲାଭ କରିଥିଲେ କଂଗ୍ରେସର ଅନୁପ ସାଏ, ଏବେ ଦଳର ପ୍ରାର୍ଥୀ ପୂର୍ବତନ ବାଚସ୍ପତି ବରିଷ୍ଠ ନେତା କିଶୋର ପଟେଲ। 2019 ପରେ ହୋଇଥିବା ଉପନିର୍ବାଚନରେ ଅତି ଖରାପ କରିଥିବା କଂଗ୍ରେସର ପ୍ରଦର୍ଶନ ଉପରେ ନଜର। ଶ୍ରୁତି ଦେବୀ, ଏଇଟା ଯାହା ଯାହା ସେ ଅଞ୍ଚଳରେ ଅସୁବିଧା ଅଛି ଲୋକମାନଙ୍କ ପାଖରୁ ବୁଝିକି ସେଇଟାକୁ ସଲ୍ଭ କରିବାକୁ ଚେଷ୍ଟା କରିବି। ମୋର ତ ନିର୍ବାଚନ ମଣ୍ଡଳୀ ନୂଆ ନୁହଁ, ସେଇଟା ହେଉଛି ମୋ ସ୍ୱାମୀଙ୍କ ନିର୍ବାଚନ ମଣ୍ଡଳୀ, ଆଉ ସେ ସେଥିରେ ତାକୁ ବହୁତ ଭଲ ପାଉଥିଲେ ସମସ୍ତେ। ସେଇ ଦୃଷ୍ଟିରୁ ସେମାନେ ସମସ୍ତେ ହିଁ ମୋ ସାଙ୍ଗରେ ଏବେ ଅଛନ୍ତି। ଟିକେଟ୍ ପାଇନି, ଏଇଟା ଆମ ନିର୍ବାଚନ ମଣ୍ଡଳୀ ସର୍ବସାଧାରଣ ଟିକେଟ୍ ପାଇଛନ୍ତି। ସ୍କୁଲମାନଙ୍କରେ ମାଷ୍ଟର ନାହାନ୍ତି, କେବଳ ଉପରେ ଚକ୍ଚାକ୍ କରିଦେଉଛନ୍ତି, କୌଣସି ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଏବଂ ସ୍ଥାନୀୟ ଡାକ୍ତରଖାନାରେ ଆପଣ ଦେଖିବେ ସ୍ତ୍ରୀ ପ୍ରସୂତି ରୋଗୀଙ୍କୁ ମଧ୍ୟ ମାଡ଼ ମାରୁଛନ୍ତି ବୋଲି ବାହାରିଛି। ବର୍ତ୍ତମାନ ଲୋକେ ବିଜେପି ବିଜେଡ଼ି ଶାସନରେ ଅତିଷ୍ଠ ହୋଇ ପଡ଼ିଲେଣି, ତେଣୁ ସେମାନଙ୍କୁ କେମିତି ଶୀଘ୍ର ତଡ଼ିବା ସମସ୍ତଙ୍କର ବିଚାର ଯୋଗ୍ୟ ବିଷୟ। ମୁଁ 100% ସିଓର ଆମେ ଜୟଲାଭ କରିବୁ। ମେ 31 ତାରିଖରେ ବ୍ରଜରାଜନଗର ଉପନିର୍ବାଚନ। 279 ବୁଥରେ ହେବ ଭୋଟ ଗ୍ରହଣ। ଏଥର ନିର୍ବାଚନରେ 20 ଆଦର୍ଶ ବୁଥ କରାଯାଇଥିବା ବେଳେ 5 ପିଙ୍କ ବୁଥ କରାଯାଇଛି। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ ଓ ପ୍ରକାଶ ରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।